ସବୁ ବନ୍ଧୁଙ୍କୁ ମୋର ସ୍ୱାଗତ। ସୋ ଜୀବନରେ ବାପା ମାଙ୍କର ମୂଲ୍ୟ କ'ଣ? ଆମେ ସମସ୍ତେ ଜାଣିଛନ୍ତି ବାପା ମାଙ୍କର ମୂଲ୍ୟ କ'ଣ, କିନ୍ତୁ ଜାଣି ମଧ୍ୟ ଅଜଣା ହୁଅନ୍ତି। ଯେଉଁ ବାପା ମା ଆମର ହାତ ଧରି ଛୋଟରୁ ବଡ଼ କରେଇଥାନ୍ତି, ଯେତେବେଳେ ସେମାନଙ୍କର ଦରକାର ପଡ଼େ ଆମ ହାତ, ଆମେ ଆମ ହାତ ଧରିବାକୁ ଦିଅନ୍ତିନି। ନିଜ ବାଟରେ ଆମେ ନିଜେ ଚାଲିଯାଆନ୍ତି। ଏଇଟା କହିବାର ଅର୍ଥ କ'ଣ? କହିବାର ଅର୍ଥ, ବୟସ ବଢ଼ିବା ସହିତ ବାପା ମାଙ୍କର ନିସ୍ୱାର୍ଥପର ଭଲ ପାଇବାକୁ ଭୁଲି ଆମେ ଅନ୍ୟ ବାଟରେ ଯାଇ ଅନ୍ୟ ଭଲ ପାଇବାରେ ମସଗୁଲ ହେଇଯାଆନ୍ତି। ନିସ୍ୱାର୍ଥପର ମୁଁ କାହିଁକି କହିଲି ନିସ୍ୱାର୍ଥପର? କାରଣ କୌଣସି ସ୍ୱାର୍ଥ ନଥାଏ। ସେମାନେ କେବେ ଭାବି ନଥାନ୍ତି, ମୋ ପୁଅ ଝିଅ ବଡ଼ ହେଲେ ମୋତେ ଗାଡ଼ିରେ ବୁଲେଇ ନବ, ମୋତେ ବିରାଟ ବଡ଼ ବଙ୍ଗଲାରେ ରଖିବ, ମୋତେ ହୋଟେଲରେ ଖାଇବାକୁ ଦବ। କେବେ ଭାବି ନଥାନ୍ତି। ସେଇଥିପାଇଁ ତ କହିଲି ନିସ୍ୱାର୍ଥପର ଭଲ ପାଇବା। ବନ୍ଧୁମାନେ, ସ୍ୱର୍ଗ ଆମେ ଦେଖି ନାହାନ୍ତି, ସ୍ୱର୍ଗକୁ ଯାଇପାରିବା ନାହିଁ କି ତା ସନ୍ଦେହ। ଯୋଉ କୁହନ୍ତି ମୃତ୍ୟୁ ପରେ ମଣିଷ ସ୍ୱର୍ଗକୁ ଯାଏ, ଆମେ ଦେବତାକୁ କେବେ ଦେଖି ନାହାନ୍ତି। ଆମେ ଯାଆନ୍ତି, ମନ୍ଦିରକୁ ଯାଆନ୍ତି, ପୂଜା କରନ୍ତି, ଶିବଙ୍କ ପାଖକୁ ଯାଆନ୍ତି, ବିଷ୍ଣୁଙ୍କ ପାଖକୁ ଯାଆନ୍ତି, ଶିରିଡ଼ି ସାଇଙ୍କ ପାଖକୁ ଯାଆନ୍ତି, ଜଗନ୍ନାଥଙ୍କ ପାଖକୁ ଯାଆନ୍ତି, କିନ୍ତୁ ଘରେ ଥିବା ଦେବତା ବାପା ମାଙ୍କୁ ଆମେ ପୂଜା କରନ୍ତିନି, ବାପା ମାଙ୍କୁ ଆମେ ଦେଖନ୍ତିନି, ବାପା ମାଙ୍କର ନିସ୍ୱାର୍ଥପର ଭଲ ପାଇବାକୁ ଦେଖନ୍ତିନି। ବନ୍ଧୁ, ଖାଲି ଶିବଙ୍କ ଉପରେ ଯାଇକି କ୍ଷୀର ଢାଳି ଦେଲେ, ଶିରିଡ଼ି ସାଇଙ୍କ ପାଖରେ ଯାଇକି ମୁଣ୍ଡିଆ ପକେଇଲେ ଭଗବାନ କେବେ ଶୁଣିବେନି। ଯଦି ବାପା ମାଙ୍କର ତୁମେ ସେବା କରିବ, ବାପା ମା ଯଦି ଆପଣମାନଙ୍କ ଉପରେ ଖୁସି ହେବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ଆପଣମାନେ ବହୁତ ଉପରକୁ ଯିବେ, କେବେ କଳ୍ପନା ବି କରିନଥିବେ। ସେଥିପାଇଁ ବାପା ମାଙ୍କୁ ଭଲ ପାଆନ୍ତୁ। ଯେମିତି ବାପା ମା ଆପଣମାନଙ୍କୁ ନିସ୍ୱାର୍ଥପର ଭଲ ପାଇବା ଦଉଛନ୍ତି, ସେମିତି ଆପଣମାନେ ବି ବାପା ମାଙ୍କୁ ନିସ୍ୱାର୍ଥପର ଭଲ ପାଇବା ଦିଅନ୍ତୁ। ଆମେ ଶ୍ରବଣ କୁମାର ହେଇ ନପାରିବା, ତାଙ୍କ ପରି ହେବା ପାଇଁ ଚେଷ୍ଟା କରିବା ଉଚିତ। ବହୁତ ଲୋକ ଅଛନ୍ତି, ବୃଦ୍ଧ ବୟସରେ ନିଜର ବାପା ମାଙ୍କୁ ଛାଡ଼ି ଦିଅନ୍ତି ବୃଦ୍ଧାଶ୍ରମ, ଖାଇବା ପିଇବାକୁ ଦିଅନ୍ତିନି। ତାର ଭାବିବା ଉଚିତ, ଯେତେବେଳେ ଆମେ ଛୋଟ ହେଇଥିଲେ ବାପା ମା ଆମକୁ କ'ଣ କୋଉ ଅନାଥାଶ୍ରମକୁ ପଠେଇ ଦେଇଥିଲେ କି? ଯେତେବେଳେ ଆମେ ଛୋଟ ହେଇଥିଲେ, ସେତେବେଳେ ବାପା ମା ନିଜେ ଲୁଚେଇକି ଖାଇ ଦେଇକିରି ଆମକୁ ଖାଇବାକୁ ଦଉନଥିଲେ କି? ସେମିତି କେବେ ହୁଏନି। ଯଦି ଘରେ ଦୁଇ ପଟ ରୁଟି ଅଛି, ତିନି ଜଣ ଲୋକ ଅଛନ୍ତି, ପିଲା ଦୁଇଟି ଅଛନ୍ତି, ତ ସେ ବାପା ମା ଆଗେ ପିଲାକୁ ଖାଇବାକୁ ଦିଅନ୍ତି, ତାପରେ ଶେଷରେ ଯାଇକିରି ନିଜେ ଖାଆନ୍ତି। ଶେଷରେ ଯାଇକିରି ମା ଖାଏ। ଯଦି ଖାଇବାକୁ ନଥାଏ, ତାହେଲେ ମିଛ କଥା କହିଦିଏ ଯେ ହଁ, ମୁଁ ଖାଇସାରିଛି, ମୋ ପେଟ ପୁରି ଯାଇଛି। ସମସ୍ତେ ଜାଣିଥିବେ। କିନ୍ତୁ ଆମେ ଯେତେବେଳେ ବଡ଼ ହୁଅନ୍ତି, ଅନ୍ୟ କେଉଁ ଦୁନିଆରେ ବୁଡ଼ି ଯାଇ ଆମେ ସେଇ ଯୋଉ ଭଲ ପାଇବା ଟିକକୁ ଭୁଲି ଯାଆନ୍ତି। ବାପା ମା ମାନେ କିଛି ଭଲ ପାଇବା ଚାହାନ୍ତି ତାଙ୍କ ପିଲାଙ୍କ ପାଖରୁ, କିଛି ଭଲ ପାଇବା। ସେ ଭଲ ପାଇବା ଟିକକ ଦିଅନ୍ତୁ। ସେମାନଙ୍କ ଆଖିରେ ଲୁହ ଏବଂ ଛାତିରେ କୋହ ଦିଅନ୍ତୁନି। ନିସ୍ୱାର୍ଥପର ଭଲ ପାଇବା ବଦଳରେ କିଛି ଆପଣ ଭଲ ପାଇବା ଦିଅନ୍ତୁ। ତେଣୁ ଏତିକି ହେଉଛି ମୋର କହିବାର କଥା। ବାପା ମାଙ୍କର ମୂଲ୍ୟକୁ ଟଙ୍କାରେ ମାପନ୍ତୁନି। ବୃଦ୍ଧାଶ୍ରମରେ ଛାଡ଼ି ନିଜର କର୍ମ ସରିଗଲା ବୋଲି ଭାବନ୍ତୁନି। ପାଖରେ ରହିବାକୁ ଚେଷ୍ଟା କରନ୍ତୁ। ତେଣୁ ମୋ ଏତିକି କହିବାର କଥା, ମୁଁ ଆଉ କିଛି କହୁନି। ରହୁଛି, ଧନ୍ୟବାଦ।